ଅନଲାଇନରେ ରଜପାନ, ଲକଡାଉନ ଓ ସଟଡାଉନରେ ମିଳୁଛି ରଜପାନ। ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚୁଛି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ପାନ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମନପସନ୍ଦର ପାନ ମିଳୁଛି। ଏଭଳି ବ୍ୟବସ୍ଥା ରାଜଧାନୀରେ ଦେଖିବାକୁ ମିଳିଛି। କୋଭିଡ ପାଇଁ ଚଳିତ ବର୍ଷ ରଜ ଫିକା ପଡ଼ିଥିବା ବେଳେ ଅନ୍ୟପଟେ ଭୁବନେଶ୍ୱରର ଶହୀଦନଗରରେ ରହିଥିବା ବନାରସ ପାନ ଭଣ୍ଡାର ଅନଲାଇନ ମାଧ୍ୟମରେ ଗ୍ରାହକଙ୍କୁ ଯୋଗାଉଛି ଭଳିକି ଭଳି ରଜ ପାନ। ଉପହାର.com ୱେବସାଇଟରେ ଅର୍ଡର କଲେ ହିଁ ମିଳୁଛି ଏହି ପାନ। 20 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ପାନର ମୂଲ୍ୟ ଥିବାବେଳେ ହୋମ୍ ଡେଲିଭରି ପାଇଁ ମୂଲ୍ୟ 900 ଟଙ୍କା ରଖାଯାଇଛି। ଏହା ମଧ୍ୟ ସ୍ୱିଗି ସାହାଯ୍ୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକ ଘରେ ରୁହନ୍ତୁ, ଲୋକଙ୍କ ପାଇଁ ଘରେ ଯାଇକି ପାନ ପହଞ୍ଚିବ, ଲୋକ ବାହାରକୁ ନ ଆସନ୍ତୁ। ଯେଉଁମାନେ ମୋ ପାନ ଲଭର ମାନେ ପାନ ଖାଉଛନ୍ତି, ତ ସେମାନେ ଘରେ ରୁହନ୍ତୁ ଆଉ ପାନର ମଜା ନିଅନ୍ତୁ। upwar.com ଦେଖନ୍ତୁ, ମିନିମମ୍ ଗୋଟେ 200 ରୁପିଜ୍ ଅଛି ପାନ ଜଣେ ଖାଇବ ବୋଲି, ମିନିମମ୍ 200 ରୁପିଜ୍ ପ୍ଲସ୍ ସିପିଂ ଚାର୍ଜ 90 ରୁପିଜ୍। ଏଇ ତ କଲେ ଆପଣଙ୍କ ଘରେ ଯାଇକି ପୂରା ପାନ ପହଞ୍ଚିବ। ତ ପାନର ସବୁ ବିଭିନ୍ନ ପ୍ରକାର ଭେରାଇଟି ତା ଭିତରେ ଅଛି, ହ୍ୟୁଜ୍ କାଟାଗୋରି ପାନର ତା ଭିତରେ ଅଛି। upwar.com ସାଇଟ୍କି ଯାଆନ୍ତୁ, ୱେବସାଇଟ୍ ଯାଆନ୍ତୁ, ଆଇଦର ଗୁଗୁଲ୍ ପ୍ଲେ ଷ୍ଟୋର୍ରେ ଆପ୍ସ ବି ଅଛି, ଆପଣ ଡାଉନଲୋଡ଼୍ କରିକି ତା ଦେହରୁ ପାନ ଅର୍ଡ଼ର କରିପାରିବେ। ପେମେଣ୍ଟ ଗେଟୱେରେ ଆପଣ ପେମେଣ୍ଟ କଲେ କ୍ୟାସଲେସ୍ ଟ୍ରାନ୍ଜାକ୍ସନ୍ ହେଲା, ଆପଣମାନେ ସବୁ ଦୃଷ୍ଟିରୁ ସେଭ୍ ହେଇକି ଆପଣ ଘରେ ଯାଇକି ପାନ ପହଞ୍ଚିଲେ ଆପଣ ପାନ ଏନ୍ଜୟ କଲେ। ପାନର ଯେଉଁ ହେଉଛି ଏଥିରେ ଏଇଟା ହେଉଛି 100% ଟବାକୋ ଫ୍ରି ପାନ। ଏଥିରେ ଟବାକୋ ହିଁ ନାହିଁ, ଆପଣ ପାନ ଖାଇକି ବାହାରେ ଥୁକିବାର ନାହିଁ, ଫୋପଡ଼ ଚେପ ବଢ଼ିବାର ନାହିଁ। ତ ପାନ ଖାଇକି ଭିତରକୁ ନେଇଯିବାର ଅଛି। ତ ପାନରେ ସବୁ ତ ଯେତେ ଜିନିଷ ୟୁଜ୍ ହେଉଛୁ, ଯେମିତି ସବୁ ଭଲ ମାନେ ସ୍ପେଶାଲ ମସଲା ହଉ, ବାବାର ହଉ, ଚକ୍ଲେସ୍ ବ୍ରାଣ୍ଡର ହଉ, ଏସବୁ ମସଲା ୟୁଜ୍ ହେଉଛି। କରୋନା ସମୟରେ ଲୋକେ ଘରୁ ନ ବାହାରି ଅନଲାଇନ୍ରେ ପାନ ଅର୍ଡର କରି ଖାଇପାରିବେ। ତେବେ ରଜରେ ଜେମ୍ସ ମିଠା ପାନ, ଓରିଓ ପାନ, ଷ୍ଟ୍ରବେରୀ ପାନ ଆଦି ବିଭିନ୍ନ ପ୍ରକାରର ପାନ ଅନଲାଇନ୍ରେ ଉପଲବ୍ଧ ରହିଛି। ହେଲେ କରୋନା ପାଇଁ ବ୍ୟବସାୟ ମାନ୍ଦା ହୋଇପଡ଼ିଛି। ରଜ ସମୟରେ 100 ପ୍ରକାରର ପାନ ବିକ୍ରି ହୋଇଥାଏ। ସାଧାରଣ ଲୋକମାନେ ପାନ ଗିଫ୍ଟ ମାଧ୍ୟମରେ ନେଇଥାନ୍ତି। ପାନପତ୍ରରେ ବିଭିନ୍ନ ପ୍ରକାରର ମସଲା ସାଙ୍ଗକୁ ଚେରି ପାନର ସ୍ୱାଦ ବଢ଼ାଇ ଦେଇଥାଏ। ତେବେ ଚଳିତ ଥର ଲକଡାଉନ ଓ ସଟଡାଉନ ହେବା କାରଣରୁ ଅନଲାଇନ୍ ମାଧ୍ୟମରେ ଲୋକଙ୍କୁ ଯୋଗାଯାଉଛି ପାନ। ପିଲାଙ୍କ ପାଇଁ 2ଟା ପାନ, ଗୋଟେ ଜେମ୍ସ ପାନ ହଉ, ଗୋଟେ ଓରିଓ ପାନ ହଉ, ଛୋଟ ପିଲାମାନେ ତାକୁ ଖାଇପାରିବେ, ଏନ୍ଜୟ କରିପାରିବେ। ତା ସହିତ ଆଉ ଗୋଟେ ଅଛି ମାନେ ଆଲଫାନ୍ସ ମ୍ୟାଙ୍ଗୋ ପାନ, ୱାଇଲ୍ଡ ଷ୍ଟ୍ରବେରୀ ପାନ, ଭାଲେରିଙ୍ଗା ଅରେଞ୍ଜ, ଏଇ 5ଟା ପାନ ନୂଆ ଲଞ୍ଚ ହେଇଛି। ତା ସହିତ ସ୍ପେଶାଲ ଏ ବର୍ଷ ରଜରେ ଗୋଟେ ନୂଆ ପାନ ଲଞ୍ଚ ହେଇଛି, ଯେଉଁଟା ନାଁ ହେଉଛି ରଜ ୟାଲଗାର ପାନ, ଯେଉଁଟା ହେଉଛି ଡ୍ରାଇ ଫ୍ରୁଟ୍ ପାନ, ଆଉ ତାର ଦାମ ହେଉଛି 100 ରୁପିଜ୍। କରୋନା ପାଇଁ ସର୍ବସାଧାରଣରେ ଛେପ ପକାଇବା ଉପରେ ରୋକ ଲଗାଯାଇଥିବା ବେଳେ ଏହି ପାନ ଖାଇଲେ ଛେପ ପକାଇବାର ଆବଶ୍ୟକତା ନାହିଁ ବୋଲି ବ୍ୟବସାୟୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ .in।